ପୁଣି ଥରେ ସାମ୍ନାକୁ ଆସିଲା ଚୀନର ମିଛ। ଗଲୱାନା ଉପତ୍ୟକାରେ ଭାରତୀୟ ସୈନ୍ୟମାନଙ୍କ ଫଟୋ ବୋଲି କହି ସେୟାର କଲା ଚୀନର ସରକାରୀ ମିଡିଆ। ଏହା ଫେକ୍ ଫଟୋ ଓ ତିଆରି କରାଯାଇଥିବା ଫଟୋ ବୋଲି ମିଳିଲା ପ୍ରମାଣ। ଚୀନର ମିଛର ହେଲା ପର୍ଦ୍ଦାଫାଶ। ଚୀନର ସରକାରୀ ମିଡିଆ ଚାଇନା ଗ୍ଲୋବାଲ ଟେଲିଭିଜନ ନେଟୱର୍କର ସମ୍ପାଦକ ସେନ୍ ସିୱେଇ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଥିଲେ ଓ ଏହାକୁ ଭାରତ ଚୀନ ସୈନ୍ୟମାନଙ୍କର ମଧ୍ୟରେ ସଂଘର୍ଷ ବେଳର ଫଟୋ ବୋଲି ଦାବି କରିଥିଲେ। ଏହାସହ ସେ ଲେଖିଥିଲେ ଯେ ଗଲୱାନା ଘାଟିରେ ସଂଘର୍ଷ ବେଳେ ଭାରତୀୟ ସୈନିକମାନେ ଆତ୍ମସମର୍ପଣ କରିଥିଲେ ଓ ଭାରତୀୟ ସୈନିକମାନେ ପ୍ରଥମେ ଆକ୍ରମଣ କରିଥିବାରୁ ଏପରି ସ୍ଥିତି ଉତ୍ପନ୍ନ ହୋଇଥିଲା। ଏହି ଫେକ୍ ଫଟୋକୁ ସେୟାର କରିବାର ଉଦ୍ଦେଶ୍ୟ ଥିଲା ଯେ ଭାରତୀୟମାନଙ୍କ ମନରେ ପରାଜୟର ମାନସିକତା ତିଆରି କରିବା, ଭାରତୀୟଙ୍କ ମଧ୍ୟରେ ଆତ୍ମବିଶ୍ୱାସ କମ୍ କରିବା। ହେଲେ ଚୀନର ଏହି ମିଛ, ଏହି ଫେକ୍ ଫଟୋ ଏଥର ଧରା ପଡ଼ିଯାଇଥିଲା। ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ଏହା ବାସ୍ତବିକ ଫଟୋ ନୁହେଁ, ଏହା ତିଆରି କରାଯାଇଥିବା ଫଟୋ। ଜଣେ ସୈନିକଙ୍କର ଜୋତାକୁ ଦେଖନ୍ତୁ, ଏହି ଜୋତାକୁ ଗୋଲ କରାଯାଇଛି। ସେ ଯେଉଁ ଜୋତା ପିନ୍ଧିଛନ୍ତି ସେପରି ଜୋତା ଆମ ସୈନିକମାନେ ପିନ୍ଧିନଥିଲେ। ସେପରି ସୈନିକମାନଙ୍କର ଜ୍ୟାକେଟ୍ ଓ ପ୍ୟାଣ୍ଟ ମଧ୍ୟ ସମାନ ଲାଗୁନାହିଁ। ତେଣୁ ସ୍ପଷ୍ଟ ଯେ ଏହି ଫଟୋକୁ ତିଆରି କରାଯାଇଛି। ପ୍ରତ୍ୟେକ ସୈନିକ ଅଲଗା ପ୍ରକାରର ଜ୍ୟାକେଟ୍ ପିନ୍ଧିଛନ୍ତି। ଏଥିମଧ୍ୟରୁ ଜଣେ ସୈନିକଙ୍କର ଫଟୋକୁ ଦେଖନ୍ତୁ, ଯାହାକୁ ୱାନ୍ ବୋଲି ଲେଖାଯାଇଛି। ତା'ର ବାଳକୁ ଦେଖନ୍ତୁ, ତା'ର ଜ୍ୟାକେଟ୍କୁ ଦେଖନ୍ତୁ। ଏହା କୌଣସି ପ୍ରକାରରେ କୌଣସି ପେସାଦାର ଆର୍ମିର ସୈନିକର ୟୁନିଫର୍ମ ନୁହେଁ ବୋଲି ତାହା ସ୍ପଷ୍ଟ ହୋଇଛି। ଭାରତୀୟ ସେନାର ସୈନିକମାନଙ୍କୁ କେବେଠାରୁ ଲମ୍ବା ବାଳ ରଖିବାକୁ ଅନୁମତି ଦିଆଗଲାଣି? ତେଣୁ ଚୀନର ଏହି ଫଟୋ ସମ୍ପୂର୍ଣ୍ଣ ରୂପେ ଫେକ୍ ଫଟୋ ବୋଲି ପ୍ରମାଣିତ ହୋଇଯାଇଛି। ଏହି ଫଟୋକୁ ଦେଖନ୍ତୁ, ଜଣେ ସୈନିକ ସାଲୱାର କମିଜ୍ ପିନ୍ଧିଥିବା ଦେଖାଯାଇଛି। ଭାରତୀୟ ସେନା ତା'ର ସୈନିକମାନଙ୍କୁ ସାଲୱାର କମିଜ୍ ପିନ୍ଧିବାକୁ ଅନୁମତି ଦେଇନଥାଏ। ତାହେଲେ ଚୀନ ଜାରି କରିଥିବା ଏହି ଫଟୋ ନିଶ୍ଚିତ ଭାବେ ତିଆରି କରାଯାଇଥିବା ଫେକ୍ ଫଟୋ, ଏହାକୁ ନେଇ କୌଣସି ପ୍ରକାର ଦ୍ୱିମତ ହେବାର ଆଶଙ୍କା ନାହିଁ। ଚୀନ ଏପରି କାହିଁକି କରେ? ଏଠାରେ ଚୀନର ଯୁଦ୍ଧ ନୀତିକୁ ବୁଝିବାକୁ ପଡ଼ିବ। ଚୀନର ଏକ ନିଆରା ଯୁଦ୍ଧ ରଣନୀତି ରହିଛି। ଶତ୍ରୁ ଦେଶ ବିରୋଧରେ ସେ ମିଥ୍ୟା ପ୍ରପାଗଣ୍ଡା ଉପରେ ଖୁବ୍ ଗୁରୁତ୍ୱ ଦେଇଥାଏ। ଏପରି ମିଥ୍ୟା ପ୍ରଚାର କରି ସେ ତା'ର ଶତ୍ରୁ ଦେଶର ସରକାର, ସେନା ଓ ସାଧାରଣ ନାଗରିକମାନଙ୍କ ଉପରେ ମନୋବୈଜ୍ଞାନିକ ଲଢ଼େଇ ଲଢ଼ି ସେମାନଙ୍କୁ ମାନସିକ ରୂପରେ ପରାଜିତ କରିବାକୁ ଚେଷ୍ଟା କରିଥାଏ। ସେପରି ଚୀନ ଶତ୍ରୁ ଦେଶର ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ କରୁଥିବା କିଛି ତଥାକଥିତ ଲେଖକ, ସାମ୍ବାଦିକ, ସାମାଜିକ କର୍ମୀ, ଗଣମାଧ୍ୟମମାନଙ୍କୁ ମଧ୍ୟ ନିୟମିତ ଅର୍ଥ ପ୍ରଦାନ କରିଥାଏ, ଯାହାଫଳରେ ଚୀନଠାରୁ ଲାଭବାନ ହେଉଥିବା ଏହି ଲୋକମାନେ ଚୀନର ମିଥ୍ୟା ଅପପ୍ରଚାରକୁ ସେମାନଙ୍କ ଦେଶରେ ସତ ବୋଲି କହି ପ୍ରଚାରିତ କରିଥାନ୍ତି ଓ ଚୀନର ସ୍ୱାର୍ଥ ସାଧନରେ ସହାୟକ ହୋଇଥାନ୍ତି। ଚୀନର ଏହି ରଣନୀତି ଖୁବ୍ ପୁରୁଣା ଓ ଦୀର୍ଘ ଦିନ ଧରି ସେ ଏପରି କାମ କରିଆସୁଛି। ତେବେ ଭାରତ ବିରୁଦ୍ଧରେ ଚୀନର ଏହି ଅପପ୍ରଚାର ଯୁଦ୍ଧ ବିଫଳ ହୋଇଛି ବୋଲି କୁହାଯାଇପାରେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।